ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ମା ଶାରଳା କଳିଙ୍ଗ ସମାଜ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତର ବିଷ୍ଣୁପଡ଼ା ଗାଁରେ। ଆଉ ଏ ଭାଇ ଜଣକ ଯେ ବସିଛନ୍ତି, ଇଏ ହେଉଛନ୍ତି ଏ ଗାଁର ବାସିନ୍ଦା ଅରୁଣ କୁମାର ଚଣ୍ଡ, ଯିଏକି ଦାଦନ ଶ୍ରମିକ ଭାବରେ ସୁଦୂର ବାଙ୍ଗାଲୋରରେ କାମ କରୁଥିଲେ। ଅଚାନକ ଭାବରେ କାମରୁ ଘରକୁ ଫେରୁଥିଲା ବେଳେ ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆପଣମାନେ ଦେଖୁଛନ୍ତି ତାଙ୍କର ଦୁଇଟି ଗୋଡ଼ର ବର୍ତ୍ତମାନ ଯାହା ଅବସ୍ଥା। ଆଉ ଇଏ ଯେଉଁ ଘର ଦେଖୁଛନ୍ତି, ଇଏ ତାଙ୍କରି ଘର। ଏ ଘରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ଯାହାଫଳରେ ତାଙ୍କର ଇଏ ଚିକିତ୍ସା ପାଇଁ ସିଏ ସୁଦୂର ବାଙ୍ଗାଲୋର, ଭୁବନେଶ୍ୱର ଏବଂ କଟକରୁ ଚିକିତ୍ସା ହେଇକରି ବର୍ତ୍ତମାନ ଘରକୁ ଫେରିଛନ୍ତି। ତେଣୁ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ଏ ପରିବାର ପାଖରେ ଆମେ ଆସି ଆଜି ପହଞ୍ଚିଛୁ। ତେଣୁକରି ଯେଉଁ ମା ଶାରଳା କଳିଙ୍ଗ ସମାଜ ଆମର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟିଏ ଆର୍ଥିକ ସହାୟତା ଏ ପରିବାରକୁ 50,000 ଟଙ୍କାର ଆଜି ପ୍ରଦାନ କରାଯାଉଛି। ଧନ୍ୟବାଦ ଦେବି ସେ ଅନୁଷ୍ଠାନକୁ, ଯିଏକି ଆଜି ଏତେ ପରିମାଣର ଅର୍ଥ ଅରୁଣ କୁମାର ଚଣ୍ଡ ଭାଇଙ୍କୁ ଗୋଟେ ଉପହାର ସ୍ୱରୂପ ସେ ଦେଇଛନ୍ତି ତାଙ୍କର ଆଗାମୀ ଚିକିତ୍ସା ପାଇଁ। ତେଣୁ କରିକିରି ବର୍ତ୍ତମାନ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଖୁବ୍ କମ୍ ଦିନ ଭିତରେ ସେ ଟିକେ ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କର ଯାହା ଯେମିତି ସେ କାମ କରି ରୋଜଗାର କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେଥିରେ ସେ ବ୍ରତୀ ହୁଅନ୍ତୁ। ତେଣୁ ସେ ଅନୁଷ୍ଠାନର ଭାଇ ମଧ୍ୟ ଅଛନ୍ତି, ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ବିପଦ କହିବେ। ଜୟ ଜଗନ୍ନାଥ। ମା ଶାରଳା କଳିଙ୍ଗ ସମାଜ ଚାରିଟେବୁଲ ଟ୍ରଷ୍ଟ, ପୁନେ। ଆମେ ଯେତେବେଳେ ଅରୁଣ ଭାଇଙ୍କର ଖବର ପାଇକି, ଏଇ ଦୁର୍ଘଟଣା ପାଇଁ ଖବର ପାଇକି ପହଞ୍ଚିଲୁ ଆଉ ଏଇଭଳିଆ ଅସୁବିଧା ହେଇଛି, ସମସ୍ତେ ମେମ୍ବର ଭାଇମାନେ କଥା ହେଇକି ଆଲୋଚନା ମାଧ୍ୟମରେ ତାଙ୍କୁ 50,000 ଟଙ୍କାର ସହାୟତା କଲୁ। ଆମର ଗୋଟେ ଧର୍ମ ଅନୁଷ୍ଠାନ, ପ୍ରତିବର୍ଷ ଗୋଟେ ବର୍ଷରେ ଥରେ କୀର୍ତ୍ତନ ହୁଏ। ସେ କୀର୍ତ୍ତନରେ 5-6 ହଜାର ଲୋକ ସେଥିରେ ଖାଦ୍ୟ ପ୍ରସାଦ ପାଆନ୍ତି। ଆଉ ଏଇ ଓଡ଼ିଆ ଭାଇମାନେ ଯେଉଁମାନେ ଅସୁବିଧାରେ ପଡ଼ନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରୁ। କାନୁ ଭାଇଙ୍କ କଥା ଶୁଣିକି ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ସେଥିପାଇଁ ଆମେ କଳିଙ୍ଗ ସମାଜ ତରଫରୁ ସେ 50,000 ଟଙ୍କା ପ୍ରଦାନ କରୁ। ଯାହା ହଉ, ସୁଦୂର ବାଙ୍ଗାଲୋରରେ ରହିକିରି ଓଡ଼ିଆ ଭାଇମାନଙ୍କର ସୁଖ ଦୁଃଖର ସାଥୀ ହଉଥିବା ଆମର ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ ଏବଂ ତାଙ୍କର ଇଏ ସହାୟତାର ହାତ ସବୁବେଳେ ଆମ ପାଖରେ ଥାଉ। ଧନ୍ୟବାଦ ସେ ଅନୁଷ୍ଠାନ, ଯିଏକି ଆଜି 50,000 ଟଙ୍କାର ଗୋଟେ ଇଏ ଆଜି ଆମକୁ ଏ ପରିବାରକୁ ସାହାଯ୍ୟ ସହଯୋଗ କରିଛନ୍ତି।